हम घर पे नार ग्राम छोर पे हम सुबह में खाना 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 हम ଲୋକମାନେ ଆୱେର୍ ହୋଇସାରିଛି, ଲୋକମାନେ ଜାଣୁଛନ୍ତି କି ଯେ ମାନେ ଆଗରୁ ଯେଉଁ କରୁଥିଲେ ଯେଉଁ ବିକାଶ ପାଇଁ ଦବା ତା କିଛି କରିପାରିବନି। ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ ବହୁତ ସହଯୋଗ କରୁଛନ୍ତି। ଆପଣ ଦେଖନ୍ତୁ କୋରାପୁଟ ଜିଲ୍ଲାରୁ ଲମତାପୁଟ ମଚକୁଣ୍ଡ ଏରିଆରେ ଆଙ୍କାଡ଼ିଲି ଏରିଆ କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ ରୋଡ଼ ରାସ୍ତା ତିଆରି ହୋଇଯାଇଛି, ତାପରେ ବ୍ଲକ ଅଫିସ ବି ବଢ଼ିଆ ତିଆରି ହୋଇଛି, କଲେଜ ସବୁ ଏଜୁକେସନ ସଂସ୍ଥାନ ହୋଇଯାଇଛି। ସେଠାରେ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ଇନିସିଏଟିଭ୍ ଅଛି କି ଲୋକ ପାଇଁ ସାହାଯ୍ୟ ପାଇଁ ଥାନା ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ତିଆରି ରହିବା କଥା। ସେଇ ଇନିସିଏଟିଭ୍କୁ ଲେଖି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ପୋଲିସ ଷ୍ଟେସନ ବିଲ୍ଡିଂ ସେଙ୍କ୍ସନ୍ କରିଥିଲା। ଆମେ ଆଜି ତାଙ୍କ ସୁଯୋଗ ଶୁଭ ଅବସର ପାଇକି ତାକୁ ଆମେ ଇନୋଗ୍ରେଟ୍ କରୁଛେ। ନାଇଁ ନାଇଁ ସେ ଆମେ ପ୍ରପୋଜାଲ ଦେଇଛୁ। ଲମତାପୁଟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବ୍ଲକ ବି ଅଛି, ତାକୁ ଜାଗା ବି ବହୁତ ସୁନ୍ଦର ଅଛି, ସେ ଜଙ୍କସନ୍ ବି ଅଛି, ଟ୍ରାଫିକ୍ ହିସାବରେ ବ୍ଲକ ବି ଅଛି, ତହସିଲ ଅଫିସ ବି ଅଛି। ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ, ଯେତେଟା ଆମେ ପ୍ରୋସିଜରାଲ ସେ କମ୍ପ୍ଲିଟ୍ କରିଦେଇଛୁ, ଆମେ ଫଲୋ ଅପ୍ କରିଛୁ। ଆପଣ ଦେଖନ୍ତୁ ଖୁବ୍ ଶୀଘ୍ର ସାଲ ଦେଢ଼ ସାଲ ଭିତରେ ଆମେ ସେ ଆପଣ ଯେଉଁ ଦାବି ରଖିଛନ୍ତି ଏହା ଯେଉଁ ଆପଣ ଅଭିଯୋଗ ଅଛି ଆମେ ତାକୁ କମ୍ପ୍ଲିଟ୍ କରାଇପାରିବୁ। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର। ନୂଆ ଜଣ୍ଡିଅର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ, ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।